ଭୁବନେଶ୍ୱରରେ ଅଗ୍ରଣୀ ପ୍ରକାଶନ ସଂସ୍ଥା ପେନିନ୍ ପକ୍ଷରୁ ପ୍ରସିଦ୍ଧ ଲେଖକ ଓ ପୁରାଣବିତ ଦେବଦତ୍ତ ପଟ୍ଟନାୟକଙ୍କ ପୁସ୍ତକ ରାମାୟଣ ବନାମ ମହାଭାରତ ଉନ୍ମୋଚିତ ହୋଇଛି। ବିବିଧତା ହିଁ ହିନ୍ଦୁ ଧର୍ମର ଅନନ୍ୟ ବିଭବ। ହିନ୍ଦୁ ଧର୍ମରେ ସତ୍ୟର ସ୍ୱରୂପ ଭିନ୍ନ ଭିନ୍ନ। ହିନ୍ଦୁ ଧର୍ମ ଅନନ୍ତରେ ବିଶ୍ୱାସୀ ହୋଇଥିବା ବେଳେ ପାଶ୍ଚାତ୍ୟ ଧର୍ମ ଏକରେ ବିଶ୍ୱାସୀ। ହିଷ୍ଟ୍ରି ଶବ୍ଦର ହଜାର ହଜାର ବର୍ଷ ପୂର୍ବରୁ ଭାରତୀୟ ସଂସ୍କୃତିରେ ଇତିହାସ ଶବ୍ଦର ସଂରଚନା ହୋଇଛି। ଇତିହାସ ଓ ହିଷ୍ଟ୍ରି ସମାନାର୍ଥବୋଧକ ଶବ୍ଦ ନୁହେଁ। ରାମାୟଣ ଓ ମହାଭାରତ ଇତିହାସ, ସେଥିରେ କବିର କଳ୍ପନା ରହିଛି ସତ, କିନ୍ତୁ ଏହାକୁ ଲେଖିଥିବା ବ୍ୟକ୍ତି ନିଜେ ସେ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଏବଂ ନିଜେ ସେ କାହାଣୀର ଜଣେ ଜଣେ ପାତ୍ର। जो रामायण के अंदर जो आत्मा है वही आत्मा महाभारत में है। राम और कृष्ण को अगर हम समझ लें तो हम आत्मज्ञान प्राप्त करते हैं। सीता और द्रौपदी को समझ लें तो हम आत्मज्ञान प्राप्त कर सकते हैं। लीला पुरुषोत्तम को समझें तो फिर हम मर्यादा पुरुषोत्तम को समझते हैं। तो हमें आत्मा को केवल एक भूगोल में नहीं रोकना चाहिए, सभी जगह आत्मा को देखना चाहिए। पेन इन बुक्स पक्ष देवदत्त पट्टनायक पंचम बही ଏବଂ ତୃତୀୟ ଥର ପାଇଁ ସେ ଭୁବନେଶ୍ୱର ଓଡ଼ିଶା ଆସିଛନ୍ତି ଆମ ଅନୁଷ୍ଠାନର ଉତ୍ସବରେ। 2022 ମସିହାରେ ପ୍ରଥମେ ଆମେ ତାଙ୍କର ଦୁଇଟି ବହି ପ୍ରକାଶ କରିଥିଲୁ, ସୀତାଙ୍କ ପାଞ୍ଚ ଇଚ୍ଛା ରାମାୟଣ ଉପରେ ଏବଂ ପାଣ୍ଡବଙ୍କ ଛଅ ଯୁଦ୍ଧ ମହାଭାରତ ଉପରେ। ତାପରେ ଆମେ ତାଙ୍କର ଦୁଇଟି ବହି, ଗୋଟେ ଇଂରାଜୀ ବହି ଏବଂ ଗୋଟେ ଓଡ଼ିଆ ବହି, ଟେଲ୍ସ ଫ୍ରମ୍ ଦି ଲ୍ୟାଣ୍ଡ ଅଫ୍ ଜଗନ୍ନାଥ ଏବଂ ତା'ର ଓଡ଼ିଆ ଅନୁବାଦ ଜଗନ୍ନାଥ ଦେଶର କଥା ଗତ ବର୍ଷ ଉନ୍ମୋଚନ କରିଥିଲୁ। ଏଇଟି ହେଉଛି ତାଙ୍କର ପଞ୍ଚମ ବହି, ଯାହା ତାଙ୍କର ମୂଳ ପୁସ୍ତକ ରାମାୟଣ ଭର୍ସେସ୍ ମହାଭାରତର ଓଡ଼ିଆ ଅନୁବାଦ।